ପ୍ରଥମେ ସୁଶାନ୍ତଙ୍କୁ ଦେଲେ ଚେକ୍, ଏବେ ବବିଙ୍କୁ ହଟାଇବାକୁ ଚାଲିଛି ଯୋଜନା। ବବିଙ୍କ ବଦଳରେ ଆଉ ଜଣେ ନେତା ନେବେ ସଂଗଠନ ଦାୟିତ୍ୱ। ଓସିଏ ଗଲେ ବିଜେପି ଆଡ଼କୁ ଯିବେ କି ବବି? ଧାମନଗର ହାରିବା ପରେ ଏବେ ଟଳମଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆସନ। ଖୁବ୍ ଶୀଘ୍ର ଯାଇପାରେ ସାଂଗଠନିକ ସମ୍ପାଦକ ପଦବୀ। କିଛି ମାସ ପୂର୍ବରୁ ଭଟଲିର ବିଧାୟକ ତଥା ପୂର୍ବତନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ମଧ୍ୟ ଦଳରେ ଭଲ ଦବଦବା ରହିଥିଲା। ହେଲେ ବଡ଼ ପଦବୀ ଦିଆଯିବ କହି ପ୍ରଥମେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା, ଆଉ ପରେ କିଛି ଦିଆଗଲା ନାହିଁ। ଅନୁରୂପ ସ୍ଥିତି ବବିଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏହାର କାରଣ ହେଲା ଧାମନଗରରେ ବିଜେଡିର ପରାଜୟ। 2006 ପରଠାରୁ ବିଜେଡି ଗୋଟିଏ ବି ଉପନିର୍ବାଚନ ହାରିନଥିଲା। ଧାମନଗରରେ ରାଜେନ୍ଦ୍ର ଦାସଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ନିଷ୍ପତ୍ତି ନିଆ ସରିଥିଲା। ହେଲେ କିଛି ଯାଜପୁରିଆ ନେତା ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ କଥାରେ ପଡ଼ି ବବି ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଥିଲେ ଏବଂ ଅବନ୍ତୀଙ୍କୁ ମିଳିଥିଲା ଟିକେଟ୍। ତେବେ 5ଟି ସଚିବ କାର୍ତ୍ତିକେୟ ପାଣ୍ଡିଆନ ବବିଙ୍କୁ ଧାମନଗରରେ କଳେବଳେ କୌଶଳେ ଜିତିବାକୁ ଟାର୍ଗେଟ ଦେଇଥିଲେ, ନଚେତ୍ ପଦରୁ ହଟାଇ ଦିଆଯିବ ବୋଲି କହିଥିଲେ ପାଣ୍ଡିଆନ। ଏବେ ବବି ତାଙ୍କ ଟାର୍ଗେଟ ପୂରା କରିପାରିନଥିବାରୁ ଏବେ ତାଙ୍କ ପଦ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କୁହାଯାଉଛି, ବବି କୁଆଡ଼େ ଓସିଏ ଏଥିପାଇଁ ଯାଇଛନ୍ତି, କାରଣ ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ସହ ତାଙ୍କର ସମ୍ପର୍କ ବଢ଼ାଇବେ ଏବଂ ଶେଷରେ ବିଜେପିର ହାତ ଧରିବେ। ରାଜନୈତିକ ମହଲରେ ଏମିତି ଚର୍ଚ୍ଚା ହେଉଥିଲେ ବି ଏହା କେତେ ସତ କହିହେବ ନାହିଁ। କିନ୍ତୁ ବବିଙ୍କୁ ଦଳରେ କୋଣଠେସା କରିବାରେ ଯୋଜନା ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି। ଦେଖିବାର କଥା, ଆଗାମୀ ଦିନରେ ବବିଙ୍କ ରାଜନୈତିକ କ୍ୟାରିୟର କୁଆଡ଼େ ଯାଉଛି। Bureau report, political Odisha.